ଆଜିଠାରୁ ଓଷା ପକ୍ଷରୁ ଆୟୋଜିତ ହେବ ବିଶ୍ୱ ଓଡ଼ିଆ ମହୋତ୍ସବ। ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆକୁ ଏକାଠି କରିବା ପାଇଁ ଓଡ଼ିଶା ସୋସାଇଟି ଅଫ୍ ଦ ଆମେରିକାସ୍ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ବିଶ୍ୱ ଓଡ଼ିଆ ମହୋତ୍ସବ 2020 ଆୟୋଜିତ ହେଉଛି। ପ୍ରଥମ ଥର ପାଇଁ ବିଶ୍ୱର 30ରୁ ଅଧିକ ଦେଶରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ଆୟୋଜିତ ହେବ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଉଦ୍ୟୋଗୀକରଣ, ପର୍ଯ୍ୟଟନ, ମହିଳା ସଶକ୍ତିକରଣ ଓ ଯୁବ ଉଦ୍ୟୋଗୀ ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ଆଜି ସନ୍ଧ୍ୟା 6:30ରେ ଉଦ୍ଘାଟନ କାର୍ଯ୍ୟ ଆରମ୍ଭ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜା ଦିବ୍ୟସିଂହ ଦେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗଦେଇ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏହାର ଦ୍ୱିତୀୟ ଦିନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯିବ। ଏହା ସହିତ ଛୋଟ ପିଲାଙ୍କ ପାଇଁ ଗପ, ଗୀତ, ଭାଷଣ ଏବଂ କବିତା ପ୍ରତିଯୋଗିତା କାର୍ଯ୍ୟକ୍ରମ ସହ 30ଟି ଦେଶ ଏବଂ ବିଭିନ୍ନ ଅନୁଷ୍ଠାନ ମିଶି ଏକ ମହାକୁମ୍ଭର ଆୟୋଜନ କରୁଛନ୍ତି। ଏପରି କରିବା ଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।